ଶୁଣନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଠାରୁ ଅର୍ଶୁର ନୂଆ ରୁଟିନ୍ ଗୋଟେ କରିଛି। 4:30 to 5:30 ସାଇକେଲ ଚଲେଇବ, ତ ସେ ଦେଖନ୍ତୁ ସେ ସ୍କୁଟି ଚାବିଟା ଧରିଛି, କହୁଛି ମୁଁ ସ୍କୁଟି ପବନ ବାଜିବ ଯଦି ମୁଁ ସ୍କୁଟି ଏ ଯେଉଁ ପସିନା କେମିତି ବାହାରିବ, ମୋ ସାଙ୍ଗେ ମଜାକ କରୁଛି ଦେଖନ୍ତୁ। ତ 4:30 ବାଜିଲାଣି ଆଉ ଏବେ ଯାଉଛି ସେ ସାଇକ୍ଲିଂ ପାଇଁ। ଶୁଣେ, ହ୍ୟାଲୋ, ଟର୍ନିଂ କରିବୁ ଯେତେବେଳେ ପଛରେ ମୁଡ଼ିକି ଦେଖିବୁ, ରୋମାନ ରେନ୍ସ ଆଇରନ୍ ମ୍ୟାନ। 5:30 to 5:30 ପୂର୍ବରୁ ଯଦି ଘରକୁ ଆସିବୁ ପୁରା ପିଟା ଖାଇବୁ, ପୁରା ମୁଣ୍ଡଠୁ ନେଇକି ତଳ ଯାଏ। ଆଉ ସାଇକେଲ ପୁରା ଧୀରେ ଧୀରେ ଚଲେଇବୁ, ପୁରା ମାନେ ଏମିତି ଫାଷ୍ଟ କଛୁଆ ଭଳିଆ ଦୌଡ଼ିବୁନି, ଯେ ପୁରା ଲାଷ୍ଟ ଆଡ଼କୁ ଏମିତି ଘୋଷାଡ଼ି ହବୁ, କାଛୁଆ ଭଳିଆ ଚାଲିବୁ, ଫାଷ୍ଟ ହେଇଯିବୁ। ଗୁଡ୍ ମର୍ଣ୍ଣିଙ୍ଗ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସ୍ୱସ୍ଥ ଥିବେ। ସୋ ଏବେ ସକାଳୁ ଦେଖନ୍ତୁ ମୁଁ ହର୍ଷୁ ପାଇଁ ଗରମ ପାଣି ବସାଉଛି, ପାଣି ପିଇବ ସେ ଫାଷ୍ଟ ଟାଇମ୍ ପାଣି ପିଏ। ଚାଲ ଚାଲ, ତୁ ପିଇବୁ, ଗରମ ପାଣି ପିଇବୁ। ହର୍ଷୁ ବସିକି ଏଠି ଅନଲାଇନ୍ କ୍ଲାସ୍ କରୁଛି, ତ ତାର ଅନଲାଇନ୍ କ୍ଲାସ୍ ଚାଲିଛି ନା। ଗରମ ପାଣି ପିଇ ସିପ୍ କରି ପିଇବୁ, ସିପ୍ କରି ପିଇବୁ, ଢକ ଢକ କରି ପିଇଲେ ଗ୍ୟାସ୍ ହବ ହେଲା। ଆସ ଏପଟେ ପଳେଇ ଆସ, ଭାଇ ଗୋଟେ ଷ୍ଟୋପ ନାସ, କେତେ ସୁନ୍ଦର ଦେଖାହଉଛି। ପାଣି ଫୁଟି ଆସିଲାଣି, ଏଥିରେ ମୁଁ ଚାଇ ପତି ପକେଇଦେବି ଟିକେ, ମୁନି ଏଇ ଭିଡ଼ିଓଟା ଦେଖୁଥିବ ଯଦି ଭାରି ଖୁସି ହବ। ଚିନି ପକେଇଦେବି, ଅଦାକୁ ଛେଚିକି ରଖିଦେବି, ତେଜପତ୍ର ଦୁଇଟା ପକେଇଦେବି। ହେଇଗଲା ଆମର କାଢ଼ା। ତ ଫ୍ରେଣ୍ଡସ୍, ମୋର କାଢ଼ା ହେଇଗଲାଣି, ଏବେ ହର୍ଷୁର ମୋର ଟିକେ କାଢ଼ା ପିଇଦେବୁ। ଆଜି ମୋ ସୁନା କ'ଣ କରୁଛି, ବେଡ଼୍ ଛାଡ଼ୁଛି, ବେଡ଼୍ କେମିତି ଛାଡ଼ୁ, ବାବା ତୁ ଫୋଲ୍ଡ କରିଦେଲୁ, ବା ବଢ଼ିଆ ଫୋଲ୍ଡ କରୁଛୁ କ'ଣ। ଟେଡ଼ି କିଛି କାମକୁ ନୁହଁ, କିଛି କାମକୁ ନୁହଁ, ସେ ଆଉ ମ୍ୟାଗି ବି କିଛି କାମକୁ ନୁହଁ, ପିଲୋ ନେଇକି ଶୋଇଥିଲା ଦେଖନ୍ତୁ ରାତିରେ। ଏଗାରଟା ବାଜିଲାଣି, ମୁଁ ମୋର ଗାଧା ଗାଧି କରିକି ଯାଇକି ପୂଜା କରିଦେଇଛି, ଏଇ କାମଟା ସବୁ ସାରିଦେଇଛି, ଘର ଓଳାଓଳି କରିଦେଇଛି, କିନ୍ତୁ ବାସନଟା ପଡ଼ିଛି, ବାସନଟା ଖାଲି ଧୋଇବି, ବାଲକିନିଟା ଆଜି ଭାବୁଛି ଧୋଇବି। ଆଉ ହର୍ଷୁ ଏବେ ଯାଇଛି ଟ୍ୟୁସନ୍, ସେ ଆସିଲେ ମୁଁ ତାପରେ ପାଣି ଗରମ ବସେଇଦେଇଛି, ତ ସେ ଆସିଲେ ଗାଧେଇବ, ଆଉ ମୁଁ ଯାଉଛି ଏବେ ବାସନ ବାସନ ଧୋଇଦିଏ। ପୁଣି ଆଜି ଖାଲି ମାଛ ତରକାରୀଟା କରିବି, ଆଜି ବୁଧବାର, ଆଜି ହେଲା ମାଛ ତରକାରୀଟା କରିବି। ମୋର ସେ ଦାଲିଆ ପଲାଉ ବନେଇଥିଲି, ସେ ଦାଲିଆ ପଲାଉଟା ଅଛି, ମୁଁ ଦାଲିଆ ପଲାଉଟା ଖାଇବି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, କାମଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ବାସନ ପୁରା ଧୋଇସାରିଲିଣି, ମୁଁ ଏବେ ମାଛ ଟିକେ ପାଣିରେ ଇଏ କରିଦେଇଛି ଯେଉଁ ଡିଫ୍ରସ୍ କରିବା ପାଇଁ, କାରଣ ଫ୍ରିଜ୍ର ତ ପୁରା ଟାଣ ହେଇଯାଏ ନା, ତ ସେଇଥିପାଇଁ। ଏବେ ଜଷ୍ଟ ହର୍ଷୁ ଆସିକି ପହଞ୍ଚିଲା, ଚେଞ୍ଜ ଚାଞ୍ଜ କରିକି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବୁ, 2 ମିନିଟ୍ରେ ବାପାକୁ 2 ସେକେଣ୍ଡ ବି ଲାଗୁନି। ଆପେ ପାଣି, ତୋ ପାଇଁ ପାଣି ବସେଇଛି, ପାଣି ବସେଇ ସାଙ୍ଗେ ସାଙ୍ଗେ ଗାଧା। ଆଉ ତୁ ମୋ ପାଇଁ କ'ଣ ଆଣିଛୁ, ଆମର ଯୋଉ ସ୍କୁଟି ଅଛି ନା, ତା ପଛ ଟାୟାରଟା ନୂଆ ଟାୟାରଟା ପକେଇଛୁ, ତ ସେ ତାର ପମ୍ପ ଜମା ନଥିଲା, ଡରିଗଲା, ସେ ଭାବିଲା କି ପୁଣି ପଙ୍କ୍ଚର ହେଇଯିବ, ପୁଣି ମୋତେ ପେଲିବା ପଡ଼ିବ, ତ ଯାଇକି ସେ ଦେଇକି ଆସିଲା, ପମ୍ପ ଦେଇକି ଆସିଲା। ଟିକେ ଟିକେ ପିଇଦେବା, ବାସନ ଫାସନ ଧୋଇସାରିଲିଣି, ଭାତ ବସେଇଲି, ମ୍ୟାଗି ଟେଡ଼ିର କଲିଜା ବସେଇଲି, ଏବେ ଚାଲ ଚିୟର୍ସ, ଏବେ ଆମେ ଟିକେ ଚିୟର୍ସ। ଗ୍ଲୁକୋଜ୍, ଟାଟା ଗ୍ଲୁକୋଜ୍ର ଲିଚି ଫ୍ଲେଭର୍ଟା ମସ୍ତ ଲାଗୁଛି, ଆର ଅରେଞ୍ଜ ଫ୍ଲେଭର୍ଟା ବଢ଼ିଆ ଲାଗେ, ଖାଲି ଲେମନ୍ଟା ଭଲ ଲାଗେ ନା। ଆମେ ପିଇକି ଆପଣ ସାଙ୍ଗେ କଥା ହେଉଛୁ। ଏଇଠି ଆମର ମାଛ ତରକାରୀ ହବାକୁ, ମାନେ ଏବେ ମୁଁ ବନେଇବି ମାଛ ତରକାରୀ, ତା ପାଇଁ ଆଜି ମୁଁ ସ୍ପେଶାଲ ମାଛ ତରକାରୀ ବନଉଛି। ସେଥିପାଇଁ ବାଇଗଣକୁ ହଳଦୀ ଲୁଣ ଦେଇକି ବାଇଗଣକୁ ଫ୍ରାଏ କରିଦେଇଛି, ଏଇଟା ଆପଣଙ୍କ ସାଙ୍ଗେ ସେୟାର କରିନି କାରଣ ସମସ୍ତେ ଏଇଟା ଜାଣିଛନ୍ତି। ତ
तो भिडियो कहीं बेकार लंबा करी से हल्दी लुण दे कि बैगन के लंबा लंबा करके फ्राए करदे आई चार पीस ताला चार पीस मैं आलु टिके एगुड़ा भी मुझे हल्दी लुण दे कि फ्राए करदे तो ये पैन में बस तेल ये काटी पियाज आ टमाटर गोटे काटी तो फ्रेंड्स आगे आम तेल पियाज पकईवा तो फ्रेंड्स देखो तो पियाजटा पूरा लाल हो आसला मुझे पेस्ट दी चामच अदर घाटिया तो फ्रेंड्स अदर रसुण पेस्ट टे हल्दी जीरा गुंड लंका गुंड आम आपको मिक्स कर दे मुझे टमाटर पकईदेवि आम ए पानी पकेबा तो फ्रेंड्स देखो ये टमाटर पकईदी ये जो तेल न बाहर से मसलाटा को कसा आलु ये टमाटर सीझा भितर आलुटा भी किसी मात्रा सीझीज बढ़िया मुझे बढ़िया मसलाटा कसीदेवि टमाटर गुटा के सीझीस आलु भी अलमोस्ट 10-20% सीझे मत लगुच मुझे पानी पकईदेवि मसलाटा भलि कसला कारण देखो ये खाली तेल भाजी देखु पा पकई देती आप झोल दरकार से पा पकेबे तो मुझे बेसी झोल रखी कहीं आलु जो सीझे ताकू भी पा दरकार करोड़ेदेवि से देखु आलु गुड़ा पूरा सीझीगला पूरा भांगी जा आलु गुड़ा देखते पूरा सीझीगला मुझे मछ पकईदेवि ए बैगन पकईदेवि बैगन जो आप फ्राए कर रखे से पकईदे लंबा लंबा करके बढ़िया लगे फ्रेंड्स एमती आप रेसीपीटा बनई देखते बहुत बढ़िया लगे आपन पाखे जब पोटल अच्छी कि आउ कौन किसी अच्छी एमती भाजिकी पकईपरिबे कोबी फोबी सब बहुत बढ़िया टेस्टी लगे हर्सुल आलू को देखु गाधक आउ मुंडे शैंपू करनी खाली तेल लगे मैंने कौन कहबी तक खाली मुझे मना कर सबू पानी जमा यूज करना बिना शैंपू रे पानी टा यूज कर छु कौन कहबी तो चुट्टी पूरा खड़ी जो मारो मुझे मारो मारो ए चुट्टी टा पूरा एंटी कर के माने तू से चुट्टी धोऊ छु ठीक अछि शैंपू टा लगे दे कंडीशनर ट्री लगे दे ना सेमती धोई के अछि कौन कहबो को हाथ तो काई लगे नु एंटी तू मा सोतुड़ी का हाथ तो नहीं तो मुंडो मारो मुझे मारो मारो तुम्हारे ये माछ तरकाटा हे गलाणी से भी गाधे गासलाणी मु जाऊ छी तब डे बाड़ी दिए।